ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଖରା ଦିନ ମାନେ ଶନିବାର ରବିବାର ହେଇଗଲେ ୱିକଲି ଏମିତି ଲୋକାଲ୍ ମାର୍କେଟ ବା ଲୋକାଲ୍ ଷ୍ଟଲ୍ ଗୁଡ଼ା ଏମିତି ବସେ। ଆଉ ଏଇଟା ବି ମୋ ଘର ପାଖରେ ଥିଲା। ଏଇଠି ଦେଖନ୍ତୁ, ଏଇ ଷ୍ଟଲ୍କୁ ଯେତେବେଳେ ଏଣ୍ଟ୍ରି କଲି, ସେ ଅନରକୁ ମୁଁ ପଚାରିଲି କି ତାଙ୍କ ଷ୍ଟଲ୍ର ଭିତର ଭିଡ଼ିଓଟା କରିବି କି? ସେ ହଁ କହିଲେ। ଆଉ ସେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଯେତେବେଳେ ବି ଆମେ ଗୋଟେ ଷ୍ଟଲ୍ ଭିତରେ କି ଗୋଟେ ସପ୍ ଭିତରେ ଭିଡ଼ିଓ ଯଦି କରୁଛେ, ପ୍ରଥମ ତାଙ୍କ ଅନରଙ୍କଠୁ ପରମିସନ୍ ନେବା କଥା। ଯଦି ସେମାନେ ପରମିସନ୍ ଦେଉଛନ୍ତି, ତାହେଲେ ଭିଡ଼ିଓ କରିବା କଥା, ନହେଲେ ବିଲକୁଲ ବି କରିବା କଥା ନାହିଁ। ଏଇଠି ଯେମିତି ମୁଁ ଏଇ ଷ୍ଟଲ୍ ଭିତରେ ଯେତେଟା ଷ୍ଟଲ୍ରେ ଭିଡ଼ିଓ କରିଛି, ମୁଁ ସବୁ ଜାଗାରେ ତାଙ୍କ ଅନରମାନଙ୍କୁ ପଚାରିଛି। ଯୋଉଠି ସେମାନେ ହଁ କହିଛନ୍ତି କି ପରମିସନ୍ ମୋତେ ଦେଇଛନ୍ତି, ମୁଁ ଭିଡ଼ିଓ କରିଛି, ନହେଲେ ମୁଁ କରେନି। ଏଇ ଯେ ବ୍ରାସଲେଟ୍ଟା ଦେଖାଉଥିଲି, ମୋତେ ଭାରି ବଢ଼ିଆ ଲାଗିଲା। ମୁଁ ଯାଇକି ତାକୁ ପ୍ରାଇସ୍ଟା ଟିକେ ଚେକ୍ କଲି। ଡିସକାଉଣ୍ଟ ଥିଲା। ଡିସକାଉଣ୍ଟ ହେଇକି ଇଣ୍ଡିଆନ୍ କରେନ୍ସିରେ ତା ପ୍ରାଇସ୍ଟା ଆସୁଥିଲା 4000 ପାଖାପାଖି। କିନ୍ତୁ ମୋତେ ବ୍ରାସଲେଟ୍ ୱାଇଜ୍ ପ୍ରାଇସ୍ଟା ବହୁତ ଅଧିକା ଲାଗିଲା। ଆପଣମାନଙ୍କୁ ବ୍ରାସଲେଟ୍ ୱାଇଜ୍ ପ୍ରାଇସ୍ଟା ଅଧିକା ଲାଗିଲା କି ନାହିଁ, କମେଣ୍ଟରେ କହିବେ। ଆଉ ଏଇ ଲେଡି ବାର୍ଡ଼ଟା ଟିକେ ଦେଖନ୍ତୁ। ଏଇଟା ଫ୍ରିଜ୍ ମ୍ୟାଗ୍ନେଟ୍ ଗୁଡ଼ା। ଆଉ ମୁଁ କ'ଣ ଆଣିଛି ଆଜି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଲୋକାଲ ଫାର୍ମର ମାର୍କେଟ ହଉ କି ଏଇ ଟାଇପ୍ର ମାର୍କେଟ ହଉ, ଏଗୁଡ଼ା ୱିକଲି ସଟରଡେ ଆଉ ସଣ୍ଡେ ଓପନ୍ ହୁଏ। ଇଏ ପୁଣି ସବୁ ଟାଇମିଂ ଥାଏ। ଲୋକାଲ ଫାର୍ମର ମାର୍କେଟ ଗୁଡ଼ା ସକାଳ 8ରୁ 11ଟା 12ଟା ପର୍ଯ୍ୟନ୍ତ, ଆଉ ତାପରେ ଓପନ୍ ହୁଏ, ସେ ବନ୍ଦ ହେଇଯିବ। ଆଉ ଏଇ ଟାଇପ୍ର ମାର୍କେଟ ଗୁଡ଼ା ସେ 8ଟାରୁ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ଖୋଲା ରୁହେ, ତାପରେ କ୍ଲୋଜ୍ ହୁଏ। ଖରା ଦିନ ଆସିଲାଣି ମାନେ ଏଇ ଟାଇପ୍ର ମାର୍କେଟ ନ ଆଉ ଫାର୍ମର ମାର୍କେଟ ପ୍ରାୟ ସବୁ ଲୋକେସନରେ ଆରମ୍ଭ ହୁଏ। ଆଉ ଭାରି ବଢ଼ିଆ ବି ଲାଗେ ଯାଇକି ବୁଲାବୁଲି କରିବା ପାଇଁ। ଆଜି ୱେଦର ବି ବଢ଼ିଆ ଥିଲା, ସେଥିପାଇଁ ଗହଳି ବି ଲାଗିଥିଲା। ଏଇ କଲରଫୁଲ୍ ବେରିୟର ଗୁଡ଼ା ଦେଖିଲେ? ଏଗୁଡ଼ାକୁ ମଲ୍ଟିପର୍ପଜ୍ ୟୁଜ୍। ଏଗୁଡ଼ା ସିମେଣ୍ଟରେ ତିଆରି ହେଇଛି। ଆଉ ମାନେ ଟ୍ରାଫିକ୍ କଣ୍ଟ୍ରୋଲ କରିବେ ରୋଡ଼ କ୍ଲୋଜ୍ କଲେ। ଆଉ ଯଦି ଆପଣ ଚାଲି ଚାଲି ଥକି ଯାଉଛନ୍ତି, ସେଠି ବସି ବି ପାରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ନିହାତି କହିବେ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓ କେମିତି ଲାଗୁଛି। ଆମେ ଯେତେବେଳେ ଫେରୁଥିଲୁ, ଗୋଟେ ବଢ଼ିଆ ଜିନିଷ ଦେଖିଲୁ ଷ୍ଟ୍ରିଟ୍ରେ। ଷ୍ଟଲ୍ ସବୁ ବନ୍ଦ ହେଇଗଲାକୁ ଗହଳି କମିଗଲା, ରୋଡ଼ ପୁରା ଫାଙ୍କା। ଏଇ ମ୍ୟାଜିକ୍ ଶୋଟା ଦେଖନ୍ତୁ। ଆସିଲା ବେଳେ ଦେଖିଲୁ, ସେ ଦୁଇଟା ଦଉଡ଼ିକୁ ଜଏଣ୍ଟ କରିକି ଗୋଟେ ଦଉଡ଼ି କରିକି ଦେଖାଉଥିଲେ। ଆପଣମାନେ ତ ପେଟ୍ ବହୁତ ଟାଇପ୍ର ଦେଖିଥିବେ। କେବେ ଦେଖିଛନ୍ତି କାଉକୁ ପେଟ୍ ବନିଆ? ତାଙ୍କ କାନ୍ଧ ଉପରେ ଦେଖନ୍ତୁ, କାଉଟା ବସିଛି। ଆଉ ଏଇଠି ସେଇ ଯେ ଲୋକଟା କ'ଣ କରୁଛି କହିଲେ, ମାନେ ଆପଣଙ୍କ ପାଖରେ ଯଦି ଚେଞ୍ଜ ନାହିଁ ଦେବା ପାଇଁ, କିଛି ବ୍ୟସ୍ତ ହେବାର ନାହିଁ। ସ୍କାନର ଅଛି, ସ୍କାନର ୟୁଜ୍ କର, ପେମେଣ୍ଟ କର। ଟିଭି ଚାଲିଛି, ସେପଟେ ଲାଇଭ୍ ମ୍ୟୁଜିକ୍ ଚାଲିଛି, ତାପରେ ଖାଇବା ପିଇବା ଚାଲିଛି। ଆମେରିକାରେ ଲାଇଭ୍ ମ୍ୟୁଜିକ୍ କନସେପ୍ଟଟା ମୁଁ ଦେଖୁଛି ବହୁତ ଚାଲେ। ଶୀତ ଦିନ ହେଲେ ରେଷ୍ଟୁରାଣ୍ଟ ଭିତରେ ହେଉଥିବ ଲାଇଭ୍ ମ୍ୟୁଜିକ୍, ନହେଲେ ସମର ଆସିଲା ମାନେ ଏଇ ଆଉଟଡୋରରେ ଏମିତି ଲାଇଭ୍ ମ୍ୟୁଜିକ୍ ଚାଲେ। ମୁଁ ମନେ ପଡ଼ୁଛି, ମୁଁ ତୁଲିପ୍ ଗାର୍ଡେନ୍ ଯେଉଁ ଯାଇଥିଲି, ସେଇଠି ବି ଲାଇଭ୍ ମ୍ୟୁଜିକ୍ ଚାଲିଥିଲା। ଲେଡି ବାର୍ଡ଼ର ଫ୍ରିଜ୍ ମ୍ୟାଗ୍ନେଟ୍ ଆଉ ନଥିଲା ବୋଲି ମୁଁ ଏଇ ବି ବାଲା ଫ୍ରିଜ୍ ମ୍ୟାଗ୍ନେଟ୍ଟା ନେଇକି ଆସିଲି। ମୁଁ ଆକୁ ଆଣିକି ଅଲରେଡ଼ି ଫ୍ରିଜ୍ରେ ବି ଲଗେଇ ସାରିଛି। ଆପଣମାନେ ଦେଖିକି ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି।